ଦିବ୍ୟସଚୀଙ୍କ ସ୍ୱପ୍ନରେ ଆସିଥିଲେ କି ମହାପ୍ରଭୁ ଜଗନ୍ନାଥ। ରହସ୍ୟମୟ ଜଗନ୍ନାଥଙ୍କୁ ଉଦ୍ଧାର କରି ଓଡ଼ିଶାର ନାଁ ରଖିଲେ ସଭ୍ୟ। ଅପୂଜା ରହିଥିବା ଜଗନ୍ନାଥଙ୍କୁ ଖଞ୍ଜି ଦେଲେ ଛଅ ମାସର ସେବା ପୂଜା। କାହିଁକି ନିଜ ସେବା କରିବାକୁ ସବ୍ୟସାଚୀଙ୍କୁ ବାଛିଲେ ପ୍ରଭୁ। ଦିନେ ମହାପ୍ରଭୁ ଜଗନ୍ନାଥ ଓଡ଼ିଶାରେ ପାତାଳି ହୋଇ ରହିଥିଲେ। ଶହ ଶହ ବର୍ଷ ଧରି ଅପୂଜା ହୋଇ ରହିଥିଲେ ପ୍ରଭୁ ଜଗନ୍ନାଥ। ଆଉ ପ୍ରଭୁ ଜଗନ୍ନାଥଙ୍କୁ ପାତାଳରୁ ଉଦ୍ଧାର କରି ପୁଣି ଥରେ ଶ୍ରୀମନ୍ଦିରରେ ସ୍ଥାପନ କରିଥିଲେ ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟ। ଆଉ ଏବେ ଶଙ୍କରାଚାର୍ଯ୍ୟଙ୍କ ଦାୟିତ୍ୱ ତୁଲାଇ ପ୍ରଭୁ ଜଗନ୍ନାଥଙ୍କୁ ଉଦ୍ଧାର କରିଛନ୍ତି ଓଡ଼ିଆ ଅଭିନେତା ସବ୍ୟସାଚୀ ଓ ତାଙ୍କ ପତ୍ନୀ ଅର୍ଚ୍ଚିତା। ଉତ୍ତରାଖଣ୍ଡରେ ଅପୂଜା ହୋଇ ରହିଥିବା ଏହି ରହସ୍ୟମୟ ଜଗନ୍ନାଥଙ୍କୁ ଉଦ୍ଧାର କରି ସେବା ପୂଜା ଖଞ୍ଜି ଦେଇଛନ୍ତି ଏହି ଓଡ଼ିଆ ପୁଅ। ଏହି ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମ ଉତ୍କଳର ପ୍ରଭୁ ଜଗନ୍ନାଥଙ୍କ ଠାରୁ ଟିକିଏ ଭିନ୍ନ, କାରଣ କାଠ କି ଦାରୁ ନୁହେଁ, ପଥର ବା ଶିଳାରେ ଗଢ଼ା ହୋଇଛନ୍ତି ଏହି ପ୍ରଭୁ ଜଗନ୍ନାଥ। ପୁଣି ତାଙ୍କୁ କେହି ଗଢ଼ି ନାହାନ୍ତି, ବରଂ ନିଜେ ନିଜେ ପାତାଳପୁରରୁ ଫୁଟି ବାହାରିଛନ୍ତି ପ୍ରଭୁ ଜଗନ୍ନାଥ। କିନ୍ତୁ ଅନେକ ବର୍ଷ ଧରି ପ୍ରଭୁ ଏଠାରେ ଥାଇ ବି ପୂଜା ପାଉନଥିଲେ, ତେଣୁ ତାଙ୍କ ପାଇଁ ସେବା ପୂଜାର ବ୍ୟବସ୍ଥା କରି ମହାନ ଭକ୍ତର ପରିଚୟ ଦେଇଛନ୍ତି ସବ୍ୟସାଚୀ। ତେଣୁ ପ୍ରଭୁ ଜଗନ୍ନାଥ ତାଙ୍କୁ ସ୍ୱପ୍ନରେ ଆସି ନିର୍ଦ୍ଦେଶ ଦେଇଥିଲେ ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ପୁରୀ ଶ୍ରୀମନ୍ଦିରର ବରିଷ୍ଠ ସେବକ ଜନାର୍ଦ୍ଦନ ପର୍ଯ୍ୟଶ୍ରୀ ମହାପାତ୍ର ଏହି ମନ୍ଦିର ସମ୍ପର୍କରେ ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କୁ ଜଣାଇଥିବା ବେଳେ ଉଭୟ ସେ ସ୍ଥାନକୁ ଯାଇ ବୁଲି ଦେଖିଥିଲେ। ଋଷିକେଶରେ ପହଞ୍ଚିବା ପରେ ସେଠାରେ ଥିବା ଜଗନ୍ନାଥ ମନ୍ଦିରର ଆଖପାଖ ଗ୍ରାମର ଲୋକେ ସ୍ୱାଗତ କରିବା ସହ ସେଠାରେ ପୂଜା କରିବାର ସୌଭାଗ୍ୟ ମିଳିଥିଲା। ସପ୍ତାହରେ ତିନି ଦିନ ମନ୍ଦିରରେ ଜଗନ୍ନାଥ ସେଠାରେ ପୂଜା ପାଉଥିବା ବେଳେ ବାକି ତିନି ଦିନ ବିଭିନ୍ନ ସମସ୍ୟା ହେତୁ ପୂଜା ପାଉନାହାନ୍ତି, ଯାହାକି ସବ୍ୟସାଚୀଙ୍କୁ ବ୍ୟଥିତ କରିଥିଲା। ଗ୍ରାମର ଛୋଟ ଛୋଟ ପିଲାମାନେ ବେଶ ଉତ୍ସାହରେ ଥିବାବେଳେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା। ସେଠାରେ ଉତ୍ତର କାଶୀର ପର୍ଯ୍ୟଟନ ବିଭାଗର ଅଧିକାରୀ ମହାପ୍ରଭୁଙ୍କ ମନ୍ଦିର ନିକଟରେ ପହଞ୍ଚିବା ବେଳେ ଏହାର ବିକାଶ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସୁଦୂର ଗ୍ରାମରେ ଏହି ଜଗନ୍ନାଥ ମନ୍ଦିରର ବିକାଶ ପାଇଁ ସବ୍ୟସାଚୀ ନିବେଦନ କରିଥିବା ବେଳେ ଏହା ସବୁ ଆଶ୍ଚର୍ଯ୍ୟର ଘଟଣା ଓ ଜଗନ୍ନାଥ କୃପା ବୋଲି ସେ ମତ ରଖିଛନ୍ତି। ବାରଶହ ଶତାବ୍ଦୀରେ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ଏହି ମନ୍ଦିରର ବିକାଶ ପାଇଁ ସଭ୍ୟ ନିବେଦନ କରିଛନ୍ତି। ଆଗାମୀ ଛଅ ମାସ ପର୍ଯ୍ୟନ୍ତ ସବ୍ୟସାଚୀ ଏହି ମନ୍ଦିରର ପୂଜାର୍ଚ୍ଚନା କରିବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ସେହି ଗ୍ରାମର ଅଧିବାସୀମାନେ ଅର୍ଚ୍ଚିତାଙ୍କୁ ଗ୍ରାମର ଝିଅ ଭାବେ ଗ୍ରହଣ କରିଛନ୍ତି। ମହାପ୍ରଭୁଙ୍କ ନାମରେ ନାମିତ ଲୋକଗୀତ ଗାନ କରି ବିଦାୟ ଦେଇଥିଲେ। ଏଣୁ ଉତ୍ତର କାଶୀର କାଶୀ ବିଶ୍ୱନାଥ ମନ୍ଦିର ନିକଟରେ ରହିଥିବା ଏହି ସ୍ଥାନକୁ ଅଧିକରୁ ଅଧିକ ଭକ୍ତଙ୍କ ଆଗମନ ପାଇଁ ସବ୍ୟସାଚୀ ନିବେଦନ କରିଥିଲେ, ଯାହାକୁ ନେଇ ଏବେ ଚାରିଆଡ଼େ ସଭ୍ୟଙ୍କୁ ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ G7 ଓଡ଼ିଆ।